ମହିଳାମାନେ ଆଉ ଘରର ଚାରିକାନ୍ଥ ଭିତରେ ସୀମିତ ହୋଇ ରହିନାହାନ୍ତି। ଘର କାମ ସାରି ନିଜ ବଳକା ସମୟରେ ନେଉଛନ୍ତି ପେପର ମ୍ୟାସି ପ୍ରଶିକ୍ଷଣ। ଏଥିରେ ସେମାନେ ବିଭିନ୍ନ ସୁଦୃଶ୍ୟ ସାମଗ୍ରୀ ପ୍ରସ୍ତୁତ କରି ଭଲ ଦୁଇ ପଇସା ରୋଜଗାର ମଧ୍ୟ କରିପାରୁଛନ୍ତି, ଯାହା ସେମାନଙ୍କ ଆର୍ଥିକ ପ୍ରଗତି ଦିଗରେ ସହାୟକ ହୋଇପାରିଛି। ଦେଖିବା ମହିଳାଙ୍କ ଆର୍ଥିକ ପ୍ରଗତିର କାହାଣୀ। ଚୌମୁହିଁ କରୁଣୀ ସାହିରୁ ନ୍ୟୁଜ୍ 18 ଓଡ଼ିଆର ଏକ ରିପୋର୍ଟ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ଚୌମୁହି କଲୋନୀ ସାହି ଗାଁ ମୁଣ୍ଡରେ ଏକାଠି ହୋଇଛନ୍ତି ମହିଳା। କିଏ ଜିନିଷ ତିଆରି କରୁଛନ୍ତି ତ ଅନ୍ୟ କିଏ ସେଥିରେ ରଙ୍ଗ ଦେଉଛନ୍ତି, ତ ଆଉ କିଏ ସେଥିରେ ଦେଉଛନ୍ତି ଶେଷ ସ୍ପର୍ଶ। ଏଠାରେ ମହିଳାମାନେ ପେପର ମ୍ୟାସି କାମରେ ନେଉଛନ୍ତି ସ୍ୱତନ୍ତ୍ର ପ୍ରଶିକ୍ଷଣ। ଏହି ପେପର ମ୍ୟାସିରେ ସୁଦୃଶ୍ୟ କୁଲା, ପେନ୍ ଷ୍ଟାଣ୍ଡ, ଚାବି ଷ୍ଟାଣ୍ଡ ଓ ଫୁଲଦାନୀ ଆଦି ତିଆରି କରିବାରେ ବ୍ୟସ୍ତ ମହିଳାମାନେ। ପେପର ମାଜି କାମ ସାର ଆସିକି ଠିକିଲେ, ସାର କାମଟା ଦେଲେ ଏ କାମ ବି ଆମେ ବହୁତ ଭଲ ଲାଗୁଛି କରିବାକୁ, ଆଉ ବହୁତ ଆଶା ବି ଅଛି ଆମେ ଆଗକୁ ଏମିତି କେମିତି କାମ କରିକି ଆଗକୁ ଆମେ ବଢ଼ିପାରିମୁ, ଆମ ଛୁଆ ପିଲା ପାଠ ଫାଠ ଛାଠ ପଢ଼ାଇ ପାରିମୁ। ମୋର ଘରେ ଛୋଟ ଛୁଆ, ମୁଁ ସେ ଛୁଆଙ୍କୁ ଘରେ ଛାଡ଼ିକି ବି ଆସିକି ଏଠି ସମୟ ଦେଇପାରୁଛି। ସାର୍ଙ୍କୁ ଆମର ବହୁତ ବହୁତ ଧନ୍ୟବାଦ ଯେ ଆମକୁ ଏମିତି ଗୋଟେ ଭଲ କାମ ଦେଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ପେନ୍ ଷ୍ଟାଣ୍ଡ କରୁଛୁ, ବାକ୍ସ କରୁଛୁ, ଫୁଲଦାନୀ କରୁଛୁ। ଚୌମୁହିଁ କଲୋନୀ ସାହିରେ ବାସ କରନ୍ତି ଶତାଧିକ ଶ୍ରମଜୀବୀ ପରିବାର। ଜିଲ୍ଲା ଶିଳ୍ପ କେନ୍ଦ୍ର ସହାୟତାରେ ମହିଳାଙ୍କ ଆର୍ଥିକ ଅଭିବୃଦ୍ଧି ପାଇଁ ଏଠାରେ ଆରମ୍ଭ ହୋଇଛି ପେପର ମ୍ୟାସି ପ୍ରଶିକ୍ଷଣ କେନ୍ଦ୍ର। ପ୍ରଶିକ୍ଷଣ ସମୟରେ ମହିଳାଙ୍କୁ ଆର୍ଥିକ ସହାୟତା ମଧ୍ୟ ଦିଆଯାଉଛି। ଏଥିସହ ପ୍ରଶିକ୍ଷଣ ଶେଷରେ ଓର୍ମାସ ଓ ଜିଲ୍ଲା ଶିଳ୍ପକେନ୍ଦ୍ର ସହାୟତାରେ ଜିଲ୍ଲା ତଥା ରାଜ୍ୟସ୍ତରୀୟ ମେଳା ମହୋତ୍ସବରେ ମହିଳାମାନେ ନିଜ ଉତ୍ପାଦିତ ସାମଗ୍ରୀ ବିକ୍ରି କରିବାର ବନ୍ଦୋବସ୍ତ ମଧ୍ୟ କରାଯାଇଛି, ଯାହା ସେମାନଙ୍କ ଆର୍ଥିକ ପ୍ରଗତି ଦିଗରେ ସହାୟକ ହୋଇପାରିବ। ଘର ଆଜ୍ଞା ବହୁତ ଅସୁବିଧା ଅଛି, ଚଳୁଛୁ, ଆଉ ଛୋଟ ଛୁଆ ଛାଡ଼ିକି ବାପା ମାଆ ପାଖରେ ଆସୁଛୁ, ଚଳିବା ଭାରି କଷ୍ଟ। ଆଉ ସାରେ ଆସିକି ଠିକିବେ କାମ ଜଗେଇଲେ ପେପର ମାଜି କାମ, ଆଉ ସେ କାମ ଶିଖିକିନା 6 ମାସ ହେଲା ଭଲ ଲାଗୁଛି, ଭଲ କରୁଛୁ, ଆଉ ସେ କାମ ଆଗକୁ କରିପାରିବୁ। ବର୍ତ୍ତମାନ 6 ମାସ କଣ୍ଟିନ୍ୟୁ କରୁଛି, ଏଇଟା ଗୋଟେ ବର୍ଷ ପର୍ଯ୍ୟନ୍ତ ଚାଲିବ। ଏଥିରେ ଏଇ ଯେଉଁ 15 ଜଣ ମହିଳା ବର୍ତ୍ତମାନ ଅଛନ୍ତି ସେମାନେ କାମ କରୁଛନ୍ତି, ଆଉ ଏଇ 6 ମାସରେ ମୁଁ ଯାହା ଦେଖୁଛି ସେମାନେ ବହୁତ ଭଲ ବି କରୁଛନ୍ତି। ଆଉ ମୋତେ ଲାଗୁଛି କି ଏମାନେ ଗୋଟେ ବର୍ଷ ମାନେ ଟ୍ରେନିଂ ଓଭର ହେଲା ବେଳକୁ ସେମାନେ ପ୍ରାୟ ଟ୍ରେଣ୍ଡ ହୋଇଯାଇଥିବେ। ଘରର ଚାରିକାନ୍ଥ ମଧ୍ୟରେ ଆଉ ଆବଦ୍ଧ ହୋଇ ରହିନାହାନ୍ତି ମହିଳା, ନିଜେ ପ୍ରଶିକ୍ଷଣ ନେବା ସହ ପରିବାରର ଆର୍ଥିକ ଉନ୍ନତି ଦିଗରେ ସହାୟକ ହୋଇପାରିଛନ୍ତି। କେନ୍ଦୁଝର ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।